କେମିତି ସେଥିପାଇଁ ଆପଣମାନେ ଆପଣମାନେ ବହୁତ ଭଲରେ ଅଛନ୍ତି ନା ଆଜି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଶୋ ଷ୍ଟାର୍ଟ କରିବା। ତ ଆଜି ସବୁ କାମ ଶେଷ, ତ ଆଜି ଟିକେ ପାଗ ମେଘୁଆ ମେଘୁଆ ହେଇଛି ବେଶୀ ବି। ତ ଚାଲନ୍ତୁ ରୁମ୍ କେମିତି କରିବା। ମୁଁ ରୋଷେଇବାସ ସବୁ ଆଜି ସାରିଦେଇଛି, ଭଜା ଖାଲି ବସିଛି, ଭଜାଟା ବି ହେଇଆସିଲାନି କଲରା ଭଜା। ତ ଆଉ ଏବେ 4 ବାଜିଗଲାଣି, ଆଉ କିଛି କାମ ନାହିଁ। ତ ସେମାନେ ସବୁ ଶୋଇ, ସେମାନେ ବୋଲି ବାପ ଝିଅ ସେମାନେ ଶୋଇଛନ୍ତି। ଚାଲନ୍ତୁ ଦେଖିବା। କ'ଣ ଚାଲିଛି? ଆଗଲୁ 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 ଖାଇଦବ ତ ମୋବାଇଲ ଟାକୁ। ତାଳି ମାରିଦେଲି, ତାଳି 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 ରେ, ତାଳି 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 ରେ, ତାଳି ମାରିଦେଲି, ତାଳି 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 ମାରିଦେ, ହଁ ତାଳି ମାରିଦେ। ଭଲ କିନା ମାରେ, ଏମିତି ଖାଲି ହାତ ଝୁକି ଦେଉଛୁ, ତାଳି ତାଳି ମାରିଦେଇଲି। ଏବେ ଆସି ବାଜିଗଲାନି 10:19। ତ ମୁଁ ସକାଳର କିଛି ବି ଭିଡ଼ିଓ ବନେଇନି ଆଉ ବନେଇ ପାରିଲିନି। ତ ଠିକ୍ ଅଛି, ସବୁ ତ କାମ ସରିଯାଇଛି, ସେ ବି ଡ୍ୟୁଟି ଯାଇସାରିଲିନି। ତ ଚାଲନ୍ତୁ, ଏବେ ତ ଆଉ କିଛି ବନେଇବା ପାଇଁ ସେମିତି କିଛି ନାହିଁ, ମୋର ଖାଲି ରେଷ୍ଟ ହେବେ। ମୁଁ ଆଉ ଝିଅ ଖାଲି ଶୋଇବୁ, ଖେଳିବୁ, ଶୋଇବୁ, ଖେଳିବୁ, ଆଉ ତା ଦିନ ଆମର ଏମିତି କିଛି କାମ ନାହିଁ ନ ଝିଅଙ୍କୁ। ତ ଝିଅକୁ ଦେଖନ୍ତୁ କ'ଣ କରୁଛି। କିସ କରୁଛୁ ମାମା? କିରେ ତୁ ଏତେ ବାଟକୁ ଆସିସାରିଲୁନୁ? ଏ
ତ ହଉନି କି ଆଜି ଶୋଇବାକୁ ଭୁଲି ଗଲୁ ତ ଖେଳୁଛୁ ଖାଲି ଏବେ ଖାଲି କାନ୍ଦିବାର ବି ନାହିଁ ଝିଅ କାନ୍ଦିବାର ବି ନାହିଁ ତ ତମେ ଖାଲି ଆଜି ଖେଳୁଛ କଥା କନ୍ ଆରେ ତମ କଥା କନ୍ ମାମା ମୁଣ୍ଡ କୁଟି ହେଇଯିବ ସେ ଗନ୍ଥାକୁ ପାରିକି ମୁଁ ଜରି ଉପରେ ତାକୁ ଶୋଇଆ ଦେଇଥିଲି ସେ ଗନ୍ଥା ଧରିକି ବି ପଳେଇ ଆସିଛି ଆଜି ନା ଏଇ ପ୍ରାଚୀ ଏଇଲେ ମୋ ପ୍ରାଚୀ ଧନ ଏଇଟା ମୋ ଗେଲିମାଟା କାହିଁକି ରେ ମୋ ଝିଅଟା ଏଇଟା ତ ମୋ ଝିଅଟା କୁହନ୍ କହୁଛୁ କୁହନ୍ କହୁଛୁ দেখ ইয়ার তো দেখ।